ନମସ୍କାର। ସାମ୍ପ୍ରତିକ ଘଟଣାବଳୀକୁ ଦେଖିଲେ ଆଜି ମନକୁ ଆନ୍ଦୋଳିତ କରେ ସେ ସୁନାମଧନ୍ୟ କବି, ଲବ୍ଧ ପ୍ରତିଷ୍ଠିତ କବି, ଓଡ଼ିଶାର କବି ମାୟାଧର ମାନସିଂହଙ୍କର ସେ କବିତା, "ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ। ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି।" ସେଇ କଥାକୁ ଇଂରାଜୀରେ ପୋଏଟ୍ ରବର୍ଟ ଫ୍ରଷ୍ଟ କହିଛନ୍ତି, "The world is beautiful, dark and deep. The world is beautiful, dark and deep, and I have promises to keep, but miles to go before I sleep, before I sleep, before I sleep." ସତରେ କେତେ ସୁନ୍ଦର କଥାଟେ। ଆଜି ବିଦ୍ୟାଳୟରେ ଥିଲାବେଳେ ସେଇଭଳି ଏକ ଘଟଣା ମନକୁ ଆନ୍ଦୋଳିତ କଲା। ଆଜି ଆମ ଦେଶର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରିଥିବା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କଥା। ତାଙ୍କର ଗୁରୁ ବାସୁଦେବ ସାର୍ ପରିଣତ ବୟସରେ ସାଇକେଲ ଧରି ବିଦ୍ୟାଳୟରେ ପହଞ୍ଚିଲେ ଏବଂ ସୁନ୍ଦର ଭାବେ ତାଙ୍କର କଥା ବର୍ଣ୍ଣନା କରି ଆମକୁ ତାଙ୍କର ଛାତ୍ରୀକୁ ନେଇ ଗର୍ବର କଥାକୁ ଯେଉଁ ପୁସ୍ତକରେ ସେ ରଚନା କରିଛନ୍ତି, ସେ ପୁସ୍ତକ ସୁରତ୍ନା। ଏଇ ସୁରତ୍ନା ବହିକୁ ଆମ ମହାମହିମ ରାଷ୍ଟ୍ରପତି ତାଙ୍କର ଗୁରୁ ବାସୁଦେବ ସାର୍ ଲେଖିଛନ୍ତି। ସତରେ ସାରଙ୍କୁ ମୋର ଅଶେଷ ଧନ୍ୟବାଦ ସହିତ ଭକ୍ତିରେ ମୁଣ୍ଡ ନଇଁଗଲା। ଯେଉଁ ଗୁରୁ ତାଙ୍କ ଛାତ୍ରୀକୁ ନେଇ ଗର୍ବ ଅନୁଭବ କରିଛନ୍ତି ଏବଂ ଛାତ୍ରୀଙ୍କ ପାଇଁ ଏକ ବହିକୁ ସମର୍ପଣ କରିଦେଲେ, ସୁରତ୍ନା। ସତରେ ଆଜିର ସୁକନ୍ୟା, ସୁରତ୍ନା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ, ବାଧାବିଘ୍ନ ଭିତରେ ଗତି କରିଛନ୍ତି। ଏପରିକି ତାଙ୍କ ଜୀବନରେ ନିଜର ଅତି ଆପଣାର ସ୍ୱାମୀ, ଦୁଇ ପୁତ୍ରକୁ ହରାଇ ଶୋକରେ ଭାଙ୍ଗି ପଡ଼ିନାହାନ୍ତି, ବରଂ ତାଙ୍କର ଆତ୍ମବିଶ୍ୱାସ, ସାହସ, ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ତାଙ୍କୁ ଆଜି ରାଇରଙ୍ଗପୁର ରାଇସିନା ହିଲ୍ରେ ରାଷ୍ଟ୍ରପତି ଭବନରେ ପହଞ୍ଚେଇଛି। ସେହି ସମୟରେ ଆମ ମନକୁ ଆଘାତ ଦିଏ, ଯେତେବେଳେ କେତେ କନ୍ୟାରତ୍ନ ମାତୃଗର୍ଭରେ ଭ୍ରୂଣ ଆକାରରେ ହତ୍ୟା ହୁଅନ୍ତି। ଏ ମନ ଆନ୍ଦୋଳିତ ହୁଏ। କେତେ କନ୍ୟାରତ୍ନ ଡଷ୍ଟବିନ୍ରେ ଫିଙ୍ଗାଯାଏ ଏବଂ ସେଇଭଳି କିଛି କନ୍ୟାରତ୍ନ ଆଜିର ସମାଜରେ ସେମାନେ ନିର୍ଯାତିତ, ନିଷ୍ପେଷିତ ଏବଂ ନିଜକୁ ସେମାନେ ଆତ୍ମାହୁତି ଦେଉଛନ୍ତି। ସତରେ ଆଜିର କନ୍ୟା ସେ ଜଣେ ରତ୍ନ, ଆସନ୍ତାକାଲିର ସେ ଭବିଷ୍ୟତ। ତେଣୁ କିଏ ନ କହିବ, ସେଦିନର ସେଇ ଦ୍ରୌପଦୀ ମୁର୍ମୁ ଆଜି ଆମ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୋଇପାରିଲେ। ତେଣୁ ସମସ୍ତଙ୍କ ଭିତରେ ସମ୍ଭାବନା ଅଛି। ଏ ସମାଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଆଜି ଅଛ ତମେ ଫୁଲ କଢ଼ିଟିଏ, ଆଜି ଅଛ ତମେ ଫୁଲ କଢ଼ିଟିଏ, କାଲି ନିଶ୍ଚୟ ଦିନେ ଫୁଟିବ। ଆଜି ଅଛ ତମେ ଫୁଲ କଢ଼ିଟିଏ, କାଲି ନିଶ୍ଚୟ ଦିନେ ଫୁଟିବ। ତମରି ସୁବାସେ, ତମରି ସୁବାସେ ତମ ଜନ୍ମ ମାଟି ସବୁଠି ମହକି ଉଠିବ, ସବୁଠି ମହକି ଉଠିବ, ସବୁଠି ମହକି ଉଠିବ। The life is not the bed of roses. The life is not the bed of roses. It is also full of thorns. Where there is sunshine, behind there is shadow. Where there is light, behind there is darkness. Where there is happiness, behind there is sorrow. Where there is birth, behind there is death sure. So life means struggle. So you have to struggle. You have to endure a lot. You have to go ahead with the pace of time. But don't break your heart. Don't lose your heart. Keep patience and keep confidence. Go ahead. That's my wish.